ଏଇଟା ଲେଖିକି କହୁଛି, ସେ ଦିନେ ନା ଦିନେ ତମକୁ ନେଇକି ଗର୍ବ କରିବ, ଗର୍ବ। ଆମେ ପୁଅ ପିଲା ଭାଇ, ଆମ ସହିତ ଏମିତି ହିଁ ହବ। କଣ ଆପଣମାନଙ୍କ ବାପା ମା ଖୁସି ହେବେ? ନାଇଁ ନା? ଯାଇକି ଥରେ ମନ୍ଦିରରୁ ବୁଲିକି ଆସ। ତ ହାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? କଣ 15ରୁ 30 ବର୍ଷ ଭିତରେ କି? ଆପଣମାନେ ଏଇ ଭିଡିଓକୁ ପୁରା ଦେଖନ୍ତୁ। ଏଇ ଭିଡିଓ ଦେଖିଲେ ଆପଣଙ୍କ ଲାଇଫ ଚେଞ୍ଜ ହେଇପାରେ। ମୁଁ ଆଜି ଆପଣମାନଙ୍କୁ 10ଟା ଷ୍ଟେପ୍ ବତେଇବି। ଆପଣମାନେ ସେଇ 10ଟା ଷ୍ଟେପ୍ ଆପଣଙ୍କ ଲାଇଫରେ ଆଡ୍ କରନ୍ତୁ, ଆପଣ ବି ବହୁତ ବଦଳିଯିବେ। ଷ୍ଟେପ୍ ନମ୍ବର 1, ଆପଣଙ୍କ ସହିତ କିଏ ଝଗଡ଼ା କରୁଛି, ତମେ ସେଠୁ ଦୂରେଇ ଯାଆନ୍ତୁ। ଷ୍ଟେପ୍ ନମ୍ବର 2, ଆପଣମାନେ କେବେ ବି ଆପଣଙ୍କ ସାଙ୍ଗ ସହିତ ଝଗଡ଼ା କରନ୍ତୁନି, କାରଣ ଆପଣଙ୍କ ସାଙ୍ଗ ହିଁ ଆପଣଙ୍କ ଦୁଃଖ ବୁଝିପାରିବ। ଷ୍ଟେପ୍ ନମ୍ବର 3, ଆପଣଙ୍କର ବି ଗର୍ଲଫ୍ରେଣ୍ଡ ନାହାନ୍ତି ତ ଟେନସନ୍ ନିଅନ୍ତୁନି। ଆପଣମାନେ କିଛି କରିକି ଦେଖାନ୍ତୁ, ତାପରେ ସେ ଝିଅ ଆପଣଙ୍କ ସହିତ ଆଗେ ହିଁ କ୍ଲୋଜ୍ ହବ। ଏଇଟା ମନେ ରଖିଥାନ୍ତୁ। ଷ୍ଟେପ୍ ନମ୍ବର 4, ଆପଣମାନେ ବି ଡ୍ରିଙ୍କସ୍ କରୁଛନ୍ତି କି? ତାହେଲେ ପ୍ରଥମେ ଆପଣ ଡ୍ରିଙ୍କସ୍ ଛାଡ଼ନ୍ତୁ, ତାପରେ ଯାଇକି ଆପଣମାନେ କିଛି ଗ୍ରୋଥ୍ କରିପାରିବେ। ଷ୍ଟେପ୍ ନମ୍ବର 5 ହେଉଛି, ଆପଣମାନେ ବି କ'ଣ ଆପଣଙ୍କ ବାପା ମାଙ୍କ କଥା ମାନୁନାହାନ୍ତି? ତ ତାହେଲେ ଯାଇକି ପ୍ରଥମେ ଆପଣମାନେ ଆପଣଙ୍କ ବାପା ମାଙ୍କୁ ଭୁଲ ମାଗନ୍ତୁ। କୁହନ୍ତୁ କି ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ଷ୍ଟେପ୍ ନମ୍ବର 6, ଆପଣମାନଙ୍କ ମନରେ ବି ଦୁଃଖ କଷ୍ଟ ଅଛି ନା? ଆପଣମାନେ ଥରେ ସେ ଦୁଃଖ କଷ୍ଟକୁ ସାଇଡରେ କାଢିକି ଯାଇକି ଥରେ ମନ୍ଦିରରୁ ବୁଲିକି ଆସ, ତାପରେ ଆପଣମାନଙ୍କ ମନ ଫ୍ରେଶ ହେଇଯିବ। ଷ୍ଟେପ୍ ନମ୍ବର 7, କ'ଣ ଆପଣମାନଙ୍କର ବି ଗୋଟେ ଗୋଟେ ଗର୍ଲଫ୍ରେଣ୍ଡ ଅଛି କି? ଆପଣମାନେ ଗର୍ଲଫ୍ରେଣ୍ଡର ପଛରେ ପଡ଼ିକି ଆପଣଙ୍କ ବାପା ମାଙ୍କ କଥା ଭୁଲିଗଲେଣି? ଧରିନିଅ ତମେ ତମ ଲାଇଫରେ ସେ ଝିଅକୁ ବାହା ହେଲ, କ'ଣ ଆପଣମାନଙ୍କ ବାପା ମା ଖୁସି ହେବେ? ନାଇଁ ନା? ଟିକେ ବି ବୁଝନ୍ତୁ ଭାଇ, ଟିକେ ବି। ନମ୍ବର 8, ଆପଣମାନେ ବି 20ରୁ 30 ହଜାର ଟଙ୍କା କମାଉଛନ୍ତି, ହେଲେ ଘର ଖର୍ଚ୍ଚ, ଇଏ ଖର୍ଚ୍ଚ ହେଇକି ଆପଣମାନଙ୍କ ପାଖରେ କିଛି ରହୁନି। ଆମେ ପୁଅ ପିଲା ଭାଇ, ଆମ ସହିତ ଏମିତି ହିଁ ହବ। ଷ୍ଟେପ୍ ନମ୍ବର 9, ଆପଣଙ୍କୁ ବି କିଏ ବେଜିତ କରୁଛି ନା, ଆପଣମାନେ ତା ସହିତ ଝଗଡ଼ା କରୁଛନ୍ତି? ଝଗଡ଼ା କରନ୍ତୁନି ମୋ ଭାଇ। ଆପଣମାନେ ନିଜ ଲାଇଫକୁ ଗ୍ରୋଥ୍ କରନ୍ତୁ। ମୁଁ ଏଇଟା ଲେଖିକି କହୁଛି, ସେ ଦିନେ ନା ଦିନେ ତମକୁ ନେଇକି ଗର୍ବ କରିବ, ଗର୍ବ। ଷ୍ଟେପ୍ ନମ୍ବର 10, ଆପଣମାନଙ୍କୁ କିଏ କ'ଣ କହୁଛି, ସେଇଟା କେବେ ଫରକ ପକାନ୍ତୁନି, କାରଣ ଏଠି ଲୋକମାନେ ଆପଣଙ୍କୁ ତମ ଆଗରେ ସବୁ ଭଲ କହିବେ, କିନ୍ତୁ ତୁମେ ଗଲା ପରେ ତମ ନାଁରେ କେତେ କ'ଣ କହିଯିବେ। ଏଇଟା ମୁଁ ମୋ ଆଖିରେ ଦେଖିଛି ବୋଲି ତମକୁ କହୁଛି। ମୁଁ ତ ଏବେ ଆପଣମାନଙ୍କୁ ସବୁ କଥା କହିଦେଲି। ଏବେ ଆପଣଙ୍କ ଇଚ୍ଛା, ଆପଣ କିଛି କରିବେ। ଆପଣଙ୍କ ଜୀବନ ଆପଣ ଚାହିଁଲେ ବଢ଼େଇ ପାରିବେ, ଆପଣଙ୍କ ଜୀବନ ଆପଣ ଚାହିଁଲେ ପକେଇ ବି ପାରିବେ। ଏବେ ଡିସିସନ୍ ଆପଣଙ୍କ ହାତରେ। ଆପଣ ଯଦି ଚାହିଁବେ, ସବୁ କିଛି କରିପାରିବେ। ମୁଁ ଏବେ ଶେଷରେ ଆପଣମାନଙ୍କୁ ଗୋଟେ କଥା କହିବି, ଯଦି ଆପଣମାନେ ବାହା ହେଇଛନ୍ତି, ତ ଆପଣମାନେ କେବେ ବି ଘରେ ଝଗଡ଼ା କରନ୍ତୁନି, କାରଣ ଗୋଟେ ଝିଅକୁ ଦୁଃଖ ଦେଲେ ନା, ତା ମନରେ ଗୋଟେ ହିଁ ଖୟାଲ ଆସେ, ଖାସି ମୁଁ ମରିଯାଆନ୍ତି କି, ଏ ଟେନସନରୁ ମୁଁ ଦୂରେଇ ଯାଆନ୍ତି। ସେଥିପାଇଁ ମୁଁ ତମକୁ ଗୋଟେ କଥା କହୁଛି, କେବେ ବି ଘରେ ଝଗଡ଼ା ଆଉ କରନ୍ତୁନି। ଶେଷରେ ମୁଁ କହିଦେବାକୁ ଚାହୁଁଛି, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତିକା କଣ୍ଟେଣ୍ଟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।